ଆମେ ବର୍ତ୍ତମାନ ଏଇଠି ଅଛେ ନନ୍ଦନକାନନ ସଫାରିକୁ ଆପଣମାନଙ୍କୁ ସ୍ୱାଗତ। ଏ ଷ୍ଟପେଜ ପ୍ରତି 5-6 ମିନିଟ୍ ଭିତରେ ଆସିକି ପହଞ୍ଚିଯିବ। ଗୋଟେ ବ୍ୟାଟେରୀ ଗାଡ଼ି ଆଉ ବସ୍ ଆଗରେ ଦେଖ ଗୋଟେ ଗଲା। ଏଇ ଟିକେ ସଫାରି ଗାଡ଼ି ଦେଖିବା, ବସିନେ ତ ଦେଖାହଉଛୁ ପୁରା କ୍ଲିଅର, ଦେଖି ହେବନି ଭାଇ। ବସ୍ ଟିକେଟ୍ ସଫାରି ଗାଡ଼ିର ଭୁଲ ହିଁ ବସିବନି ହେଲା, ଏମିତି ଘୁରେଇ ଦେଇକି ଆଣିକି ଛାଡ଼ି ଦେଉଛୁ। 90 ଟଙ୍କା ଲେଖାଏଁ ଟିକେଟ୍, ଏସି ବସ୍ ନନ୍ ଏସି ବସ୍ ଚଲାଉ ନାହାନ୍ତି କାହିଁକିନା ଟିକେଟ୍ ଦାମ ବହୁତ କମ୍, ମାନେ ଏମିତି ଲୁଟୁଛନ୍ତି। ଏଠି କ୍ୟାଣ୍ଟିନ୍ର ଭଲ ଖାଇବା ବି ଏତେ ନାହିଁ। ଏଇଠି ଅଛି ପିଇବା ପାଣି, ଏଇଠି ଦେଖ ଗୋଟେ ଲେଖା ହେଇଛି ଆଇ ଲଭ୍ ନନ୍ଦନକାନନ। ରେପ୍ଟାଇଲ୍ ପାର୍କ ମାନେ ସରୀସୃପ ପ୍ରବେଶ ଦ୍ୱାର, ସେମାନଙ୍କ ବିଷୟରେ ଲେଖା ହେଇଛି ସବୁ। ଦେଖ ଏଇଟା ଗୋଟେ ସାପ, ତ ଉପରେ ଦେଖ ଏଇ ଜାଗାରେ ପୁରା ଗୁଡ଼େଇଛି, ପୁରା କାଚ ଭିତରେ ଫ୍ରେମ୍ ହେଇକି ରହିଛି ଦେଖାଯାଉଛି। କିଙ୍ଗ କୋବ୍ରା, ଏଇଟା ଦେଖ କିଙ୍ଗ କୋବ୍ରା ୱିକେଣ୍ଡ ସାପ ଭିତରେ ଅଛି, ଏଇଟା ଅହିରାଜ ଘର ଗୁଡ଼ା ପୁରା କାଚରେ ବନା ହେଇଛି ଆମେରିକୀୟ ଇଣ୍ଡିକ। ବର୍ତ୍ତମାନ ସେ ସାଲାଡ଼ ଅଜ ଘର, ସେଇଠି ଦେଖ ପୁରା ଦେଖାଉ ସେ ଘର ଭିତରେ ପୁରା ଶୋଇଛି, କେତେ ମୋଟା ପଥର କଇଁଚ ସେମାନଙ୍କ ଉପର ଗୁଡ଼ା ଦେଖ କେମିତି ପୁରା ପଥର, କେମିତି ଚାଲିଛନ୍ତି ଦେଖ ଧୀରେ ଧୀରେ। ଦେଖ ସାପ ଉପରେ ଉପରେ ପୁରା ଅଛି, ତଳେ ବି ଗୋଟେ ଏଇଠି ଅଛି ଦେଖାଯାଉଛି, କାଚଟା ଅଛି ନା ରିଫ୍ଲେକ୍ଟ କରୁଛି ଦେଖାହଉନି କ୍ଲିଅର। ଏଇଟା ଦେଖ କୁମ୍ଭୀର କେତେ ବଡ଼ ଗୋଟେ ଶୋଇଛନ୍ତି ଭିତରେ ପୁରା, ଏଇଠି ଦେଖ କୁମ୍ଭୀର ଶୋଇଛି, ତାକୁ କଏନ୍ ମାରିକି ଉଠିବା ପାଇଁ ଫିଙ୍ଗିଛନ୍ତି କେମିତି କେତେ କଏନ୍। ଭାଇ ଦେଖ କେତେ ମୁଟାର ସାପଟା, ଏଇଟା ବର୍ମା ଅଜଗର ନା ପୁରା ଦେଖାହଉଛୁ ଗୋଧିଟା, ଏଇଟା ଆଉ ଗୋଟେ ଉପରେ ଶୋଇଛି ଦେଖ କଇଁଛ ପାଣି କଇଁଛ ଦେଖ। ଏଠି କାଚ ଲାଗିଛି ପୁରା କ୍ଲିଅର ଦେଖାହଉଛି, ଦେଖ କେମିତି ମୁଣ୍ଡ ଟେକିକି ଆପରେ ରହିଛି। ପୁରା ଛାଇ ଜାଗା ଏଇଟା ଦେଖ କୁମ୍ଭୀର ଦେଖ ବହୁତ ଗୁଡ଼ା ଦେଖ ଏକା ସାଙ୍ଗରେ କୁମ୍ଭୀର ପୁରା ପାଟି ଆଁ କରିକି ରହିଛି। ଏଇଠି ପୁରା ଷ୍ଟାଚ୍ୟୁ ଭଳିଆ ଅଛି, ଗୋଟେ ସେଇଠି ଅଛି ବହୁତ ବଡ଼ରେ, ଏଇଟା ଦୂରରେ ଅଛି ଏସିଆ ମାଟିଆ କଇଁଛ, ଏଇଟା ଗୋଟେ ବଡ଼ କଇଁଛ ଆଉ ଗୋଟେ ଚିତ୍ରା କଇଁଛ ଦେଖ ପୁରା ତଳେ ପାଣି ଭିତରେ। ଓ ଭାଇ କୁମ୍ଭୀରଟା ଦେଖ କେତେ ଗୋଟେ, ସିଆମିଜ୍ କୁମ୍ଭୀର, ଏ ଦେଖ ପୁରା କ୍ଲିଅର ଦେଖାଉଛୁ କୁମ୍ଭୀର ଗୁଡ଼ା। ଆମ୍ବ ଗଛ ଛାଇରେ ପୁରା କୁମ୍ଭୀର ଶୋଇଛି, ଆଉ ଗୋଟେ ଏଠି ଜାଲି ଛିଣ୍ଡି ହେଇଛି ଏଇ ଜାଗାରେ ଦେଖ ଗୋଟେ କୁମ୍ଭୀର ଶୋଇଛି। ଏକ୍ଜିଷ୍ଟ ଗେଟ୍ଟା ଏଇବାଟେ, ଏଇଟା ହେଉଛି ଶିଶୁ ରେଳଗାଡ଼ି ଟୟ ଟ୍ରେନ୍। ଏଇ ଗଛ ନାଁ ହେଉଛି ଦେବଦାରୁ ଗଛ, ଓଡ଼ିଶା ଆଡ଼ପ୍ଟ କରିଛି ହିପୋପଟାମସ୍କୁ। ଏଇଟା ଲେକ୍ଟା ପୁରା ହିପୋପଟାମସ୍ ଗୁଡ଼ା ଅଛନ୍ତି, ଏଇଟା ରୂପ ହୁଏ ଗୁଡ଼ା ପୁରା ଉପରେ ଯିବ, ଉପରକୁ ଲେଖା ହେଇଛି ନୋ ଏଣ୍ଟ୍ରି। ବର୍ତ୍ତମାନ ବୋଟିଂ ବନ୍ଦ ଅଛି ଦେଖ, ଏଇଟା ପୁରା ବନ୍ଦ ଅଛି ଆଉ ଉପରକୁ ବି ଯାଇ ହେଉନି, ସେଟା ବି ବନ୍ଦ ଅଛି ଆଉ ଏ ରୂପ ଗୁଡ଼ା ଦେଖ ଉପରେ ଯେ ଯାଆନ୍ତି ଏଗୁଡ଼ା ବି ବନ୍ଦ ଅଛି। ଆଉ ବହୁତ ବଡ଼ ଲେକ୍ଟା ଦେଖ ଏଇଟା, ଏଇଠି ଗୋଟେ ବହୁତ ବଡ଼ ଗୋଟେ ପାଣି ସ୍ପ୍ରେ ହେଉଛି ୱାଟର୍ ପୁଲ୍ ଭିତରେ, ଆଉ ଏଇଟା ପୁରା ବନ୍ଦ ଅଛି ଏବେ। ଏଇଟା ଦେଖ ପୁରା ଜାଲି ଭିତରେ କଭର୍ ହେଇକି ଅଛି, ଏତେ ଚଢ଼େଇ ଦେଖ ଏଠି ବହୁତ ପ୍ରକାର ଚଢ଼େଇ ଏଠି। ଉପରେ ଦେଖ କେମିତି ଭାଡ଼ି ବନ୍ଧା ହେଇଛି, କେତେ ହାଇଟ୍ର ବସୁଛନ୍ତି। ବର୍ତ୍ତମାନ ଆମେ ବୁଲି ବୁଲି ଆସିକି ଏଇଠି ପହଞ୍ଚିଗଲେ, ବହୁତ ବଢ଼ିଆ ସେ ଡିଜାଇନ୍ କରାହେଇଛି ଦେଖ ଚଢ଼େଇମାନଙ୍କର, ଏମିତି ପାଣି ଝରୁଛି ଦେଖ ବହୁତ ବଢ଼ିଆ ସେ ହେଇଛି ଏଇଟା। ଆଉ ଭିତରେ ଅଛି ଶଙ୍ଖ ଚିଲ,
मांडारिन बतक एटा गेंडालिया उपरे बसछन्दि गेंडालिया तीनटा एटा देखो गुटे मात्र अछि हाड़ बिला ब्लैक स्वान कला अंश एड़ी अछि सुनेली फिजांट एड़ी देखो बहुत सारा मयूर अछन्दि एटा पूरा क्लियर देखा मयूर गुड़ा गोटे नील मयूरी अच्छे एटा मयूर एटा गोटे धला मयूर से